ବଜ୍ରାଘାତରେ ଭାଙ୍ଗିଲା ମନ୍ଦିରର ଦଧିନଉତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନିମପଦର ଗାଁରେ। ଗତକାଲି ଅପରାହ୍ନ ସମୟରେ ପ୍ରଚଣ୍ଡ ଘଡ଼ଘଡ଼ି ମାରିବା ସହ ପ୍ରବଳ ବର୍ଷା ହୋଇଥିଲା। ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରର ଦଧିନଉତି ଭାଙ୍ଗିବା ସହ ମନ୍ଦିରର ଅନେକ ସ୍ଥାନରେ ଫାଟ ଦେଖାଦେଇଥିଲା। ମନ୍ଦିର ଭିତରେ ଥିବା ବିଦ୍ୟୁତ୍ ତାର ସହିତ ବୈଦ୍ୟୁତିକ ଉପକରଣଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଚଳି ଯାଇଛି। ବଜ୍ରାଘାତରେ ମନ୍ଦିରର କ୍ଷତି ହେବା ପରେ ଏହା ଗାଁ ପାଇଁ ଅମଙ୍ଗଳ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। କରୋନା ପାଇଁ ଲୋକମାନେ ଚିନ୍ତାରେ ଥିବାବେଳେ ଏଭଳି ଘଟଣାକୁ ନେଇ ଲୋକେ ଭୟଭୀତ ଥିବା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ, ୟୁଟ୍ୟୁବ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ।